ଯୋଡ଼ା ନ୍ୟାୟ ବିଜେପି ସଭାପତି ସାମଲ ମୋର ବନ୍ଧୁ ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ମିଡ଼ିଆ ପ୍ରତି କୌଣସି ଲୋକ ଦୁର୍ବ୍ୟବହାର କରିବା ଉଚିତ ନୁହଁ ଦଳ ଛାଡ଼େ ଯେକୌଣସି ନାଗରିକ ଛାତ୍ର ହୁଅନ୍ତୁ ଯୁବକ ହୁଅନ୍ତୁ ଚାଷୀ ହୁଅନ୍ତୁ କର୍ମଚାରୀ ହୁଅନ୍ତୁ ବ୍ୟବସାୟୀ ହୁଅନ୍ତୁ କିଏ ବି ହୁଅନ୍ତୁ ନାଗରିକ କୌଣସି ସାମ୍ବାଦିକଙ୍କୁ ମିସ୍ବିହେଭ୍ କରିବା ଉଚିତ ନୁହଁ ଯଦି ବିଜେପି ଅଫିସରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଛି ଗୋଟେ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଦୁର୍ବୃତ୍ତ ଏଥିରେ ଇନଭଲ୍ଭ ତାକୁ ଜେଲ୍ ପଠାଯାଉ ଆମେ ଛାଡ଼ିଦେବୁ ଏ ରାଜଧାନୀ ଏ ପାଖାପାଖିରେ ଯେଉଁ ଦଳ ଫୋର୍ସ ୟୁଟିଲାଇଜ୍ କରିବ ଗଣ୍ଡଗୋଳ ଭିଆଇବ ମୁଁ ଜଣେଇ ଦେଉଛି ମୁଁ କଂଗ୍ରେସ ଦଳ କଂଗ୍ରେସରେ ମରିବି କଂଗ୍ରେସ କାମ କେବଳ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଜୟଦେବ ବାଲିଅନ୍ତା ବାଲିପାଟନା ଏକାମ୍ର ଭୁବନେଶ୍ୱର ମଧ୍ୟମ ଭୁବନେଶ୍ୱର ଏବଂ ଉତ୍ତର ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ବେଗୁନିଆ ବଲଗଡ଼ ସାତଟା ନିର୍ବାଚନ ମଣ୍ଡଳୀ କୌଣସି ଲୋକ ଯଦି ଲୋକଙ୍କୁ ଭୟଭୀତ କରାଇବା ଗଣ୍ଡଗୋଳ କରାଇବା କୌଣସି ପ୍ରକାର ପରିସ୍ଥିତିରେ କିଛି କରେ ଯେହେତୁ ମୋ ପୁଅ ସାନ ପୁଅ ଠିଆ ହେଇଛି ସବୁ ଭୁଲିଯିବୁ ଆମେ ତିନି ଘଣ୍ଟା ଭିତରେ ଯିଏ କରିଥିବ ପୁଲିସ ଦରକାର ନାହିଁ ପାଇକ ପିଲା ଆମେ ଏ ନିର୍ବାଚନ ମଣ୍ଡଳୀରେ 70% ପାଇକ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବେଗୁନିଆ ବଲଗଡ଼ ଖୋର୍ଦ୍ଧା ଜଟଣୀ ଆମର ଉତ୍ତର ଭୁବନେଶ୍ୱର ମଧ୍ୟମ ଏକାମ୍ର ଜୟଦେବ ବାଲିଅନ୍ତା ବାଲିପାଟନା କେବେ ବରଦାସ୍ତ କରିବୁନି ଆମେ ଥାନା କଚେରୀ ଯିବୁନି ଯିଏ ଯେଉଁଠି କରିଥିବ ସେଇ ଜାଗାରେ ସେଇ ଗାଁରେ ସେଇ ସାହିରେ ଆମେ କାହାକୁ ଅସମ୍ମାନ କରିବୁନି କାହାକୁ ଧମକାଇବୁନି ପଇସା ଦେବୁନି ଖାଇବା ଦେବୁନି ପୋଲାଇଟିଲି ମୋ ପୁଅ ବୁଲୁଛି ଚାରିଆଡ଼େ ତେଣୁ ସମସ୍ତ ପ୍ରଶଂସା ଚାରିଆଡ଼େ ଯାକ ମୋତେ ଜଣାପଡ଼ୁଛି ମୁଁ କଂଗ୍ରେସ ଦଳ ହେଲା ମଧ୍ୟ ମୁଁ କହିଛି କଂଗ୍ରେସ ଭାଇମାନଙ୍କୁ ହାଇକମାଣ୍ଡକୁ ମୋ ପୁଅ ଠିଆ ହେଉଛି ଭୁବନେଶ୍ୱର ଲୋକସଭା ଗୋଟେ ଉଚ୍ଚ ଯାହାକୁ କୁହାଯାଏ ନିର୍ବାଚନ ମଣ୍ଡଳୀ ସଂସଦ ନିରୀହ ସେ ତା ପ୍ରତି ଯଦି କେଉଁ ଦଳ ତରଫରୁ ଅସମ୍ମାନ କରିଦିଆଯିବ ମୁଁ ବାପ ହିସାବରେ ବାସିନ୍ଦା ହିସାବରେ ଜଣେ ପାଇକ ହିସାବରେ 3 ଘଣ୍ଟାରେ ତାର ଜବାବ ଆଦାୟ କରିବୁ।